ଆଜି କହିଲେ, ପୁଣି କହିଲେ ଘୋଡ଼ା ବେପାର କରୁଛି ବିଜେପି, ଯୋଉଟା ଗୋଟେ ଗଣତନ୍ତ୍ରର ଅପରାଧ। ସେ କଥା ଏକଦମ ଜଷ୍ଟିଫାଇଡ୍। କାହିଁକି ଜଷ୍ଟିଫାଇଡ୍? ଗୋଟେ ଦଳ ପାଖରେ ସଂଖ୍ୟା ନାହିଁ। ଗୋଟେ ଦଳ ପାଖରେ ସଂଖ୍ୟା ନଥାଇ ପ୍ରାର୍ଥୀ ଦେବା ଏବଂ ପ୍ରାର୍ଥୀକୁ ସମର୍ଥନ କରିବା ଏବଂ ଜିତିବାର ଆସ୍ଫାଳନ କରିବା, ଏ ନିଶ୍ଚିତ ଭାବରେ ଘୋଡ଼ା ବେପାର ଦିଗକୁ ଇଙ୍ଗିତ କରୁଛି, ଯାହାକି ନୀତି ନୈତିକତାଠୁ ବହୁତ ଦୂରରେ। ସମ୍ବିଧାନ ବିଧି ବ୍ୟବସ୍ଥାରେ ଏ କଥା ଯେତେବେଳେ ସମ୍ବିଧାନ ତିଆରି କରାହେଇଥିଲା ନଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ନୀତି ବୋଲି ପ୍ରତିଷ୍ଠିତ କରିବାର ଧୃଷ୍ଟତା କରିବା ଅର୍ଥ ନୀତି ନୈତିକତା ବିରୋଧୀ, ସମ୍ବିଧାନର ମର୍ଯ୍ୟାଦାର ବିରୋଧୀ ଏବଂ ସୁସ୍ଥ ଗଣତନ୍ତ୍ରର ଗୋଟେ ପ୍ରଚଣ୍ଡ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେବା ସମାନ। ବିଜେପି କ'ଣ ଆପଣଙ୍କ ବିଧାୟକ ସହିତ ଯୋଗାଯୋଗ କରୁଛନ୍ତି? ଯାହା ହଉ, ଆମେମାନେ ଭାଗ୍ୟବାନ। ମୋ କଥା ମୁଁ କହିବି, ବିଜେପିର ଛାଇ ମଧ୍ୟ ଆମ ଉପରେ ପଡ଼ିବାକୁ ନାହିଁ।